ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଗୁରୁଜ୍ଞାନ ଚ୍ୟାନେଲଟିକୁ। ତେବେ ଆଜିର ବିଷୟ ହେଉଛି ନାରୀମାନଙ୍କ ବିଷୟରେ କିଛି ଅଜଣା ଏବଂ ରହସ୍ୟମୟ କଥା। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ନାରୀ ହେଉଛି ପ୍ରକୃତି, ଭଗବାନଙ୍କ ଦ୍ୱାରା ରଚିତ ସବୁଠାରୁ ସୁନ୍ଦର ସୃଷ୍ଟି। ଏମିତି ବି କୁହାଯାଏ, ନାରୀ ମାୟା ନାରାୟଣଙ୍କୁ ବି ଅଗୋଚର। ଅର୍ଥାତ୍ ସେମାନଙ୍କୁ ବୁଝିବା ବହୁତ କଷ୍ଟ ହୋଇଥାଏ। ରାମାୟଣ ଏବଂ ମହାଭାରତ ଭଳି ବଡ଼ ବଡ଼ ଗାଥା ଏବଂ ପୁରାଣ ଏବଂ କାବ୍ୟମାନଙ୍କରେ ନାରୀମାନଙ୍କର ଚରିତ୍ର ଓ ଦର୍ଶନଶୈଳୀକୁ ନେଇ ବିଭିନ୍ନ ପ୍ରକାର କଥା ରଚିତ। ତେବେ ସବୁବେଳେ ମନରେ ଆସୁଥାଏ କି ଝିଅ ପିଲାଙ୍କୁ, ଅର୍ଥାତ୍ ନାରୀଟିଏକୁ କ'ଣ ପସନ୍ଦ, କ'ଣ ନାପସନ୍ଦ ହୋଇପାରେ? ଏହା ବିଭିନ୍ନ ଚିନ୍ତାଧାରାର ବ୍ୟକ୍ତି ଅନୁସାରେ ଭିନ୍ନ ଭିନ୍ନ ମଧ୍ୟ ହୋଇଥାଏ। ତେବେ ଆଜି ମୁଁ ଆପଣମାନଙ୍କୁ କହିବି ନାରୀମାନଙ୍କ ବିଷୟରେ କିଛି ରୋଚକକର ତଥ୍ୟ। ଦେଖାଯାଉ, ସାଧାରଣ ବ୍ୟବହାରରେ ପସନ୍ଦ ଓ ନାପସନ୍ଦ ବିଷୟରେ ସେମାନଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଛି। ତେବେ ତାହା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋର ଏହି ଚ୍ୟାନେଲଟିକୁ ଦେଖୁଥାନ୍ତି, ତେବେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ମୋର ଆସୁଥିବା ଆଗାମୀ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଝିଅ ପିଲାମାନଙ୍କ ବିଷୟରେ କିଛି ରୋଚକକର ତଥ୍ୟ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଝିଅ ପିଲାମାନଙ୍କର ଅନ୍ୟ ନାମ ହେଉଛି ଈର୍ଷା। ହଁ, ଏମାନେ ବାହାରକୁ ଯେତେ ବି ବ୍ରଡ୍ ମାଇଣ୍ଡେଡ୍ ଦେଖେଇ ହେଉଥିଲେ ବି ସନ୍ଦେହ ମନୋବୃତ୍ତିର ହୋଇଥାନ୍ତି। ଝିଅ ପିଲାମାନେ ପୁଅ ପିଲାଙ୍କ ତୁଳନାରେ ସପିଂ କରିବାକୁ ଅଧିକ ପସନ୍ଦ କରିଥାନ୍ତି। ଆଉ ସେମିତି ବି ଟଙ୍କା ସଞ୍ଚୟ କରିବାରେ ମଧ୍ୟ ସବୁଠାରୁ ଆଗୁଆ ହୋଇଥାନ୍ତି। ଗୋଟିଏ ଝିଅ ତା ଜୀବନରେ ପ୍ରଥମ ପ୍ରେମ ଏବଂ ପ୍ରଥମ ଛୁଆଁ କେବେ ଭୁଲିପାରେ ନାହିଁ। ବାହାଦୁରୀ ମାରି ବଡ଼ ବଡ଼ କଥା କହୁଥିବା ଲୋକ ତଥା ଟଙ୍କାର ଗରମ ଦେଖାଉଥିବା ଲୋକ ତଥା ନିଜ ଷ୍ଟାଟସକୁ ନେଇ ଅଧିକ କଥାବାର୍ତ୍ତା କରୁଥିବା ବ୍ୟକ୍ତିମାନଙ୍କୁ ଝିଅମାନେ ସାଧାରଣତଃ ପସନ୍ଦ କରନ୍ତି ନାହିଁ। ଲୁଜ୍ ପ୍ୟାଣ୍ଟ ପିନ୍ଧୁଥିବା, ପଛରେ ସିଟି ମାରୁଥିବା ତଥା ନିଶାଦ୍ରବ୍ୟ ସେବନ କରୁଥିବା ତଥା ମଦ, ସିଗାରେଟ, ପାନ, ଗୁଟକା ଇତ୍ୟାଦି ଖାଉଥିବା ପିଲାମାନଙ୍କୁ ଝିଅ ପିଲାମାନେ ସାଧାରଣତଃ ପସନ୍ଦ କରନ୍ତି ନାହିଁ। ଝିଅ ପିଲାମାନଙ୍କୁ ନିଜ ବିଷୟରେ ପ୍ରଶଂସା ଶୁଣିବାକୁ ବହୁତ ଭଲ ଲାଗିଥାଏ। ସମ୍ଭବତଃ ପ୍ରଶଂସାଟି ମିଛ ହେଉ ଅବା ସତ, କିନ୍ତୁ ଝିଅ ପିଲାମାନଙ୍କୁ ତାହା ଶୁଣିବାକୁ ବହୁତ ଭଲ ଲାଗେ। ସେମାନେ ମନେ ମନେ ମଧ୍ୟ ବହୁତ ଖୁସି ହୋଇଥାନ୍ତି। ଝିଅ ପିଲାମାନେ ସାଧାରଣତଃ ନିଜ ପୁରୁଷ ବନ୍ଧୁମାନଙ୍କ ଭିତରେ ନିଜ ପିତାଙ୍କର ସମସ୍ତ ଗୁଣାବଳୀକୁ ଅନ୍ୱେଷଣ କରିଥାନ୍ତି। ବାପାଙ୍କର କୌଣସି ବି ଗୁଣାବଳୀ ଯଦି ପୁଅମାନଙ୍କ ମଧ୍ୟରେ ଦେଖାଯାଏ, ତେବେ ସେ ସେହି ପୁଅକୁ ବହୁତ ପସନ୍ଦ କରିଥାନ୍ତି। ଝିଅ ପିଲାମାନଙ୍କୁ ନିଜ ବୟଫ୍ରେଣ୍ଡ ଅଥବା ପ୍ରେମୀଙ୍କର ହାତ ଧରି ଚାଲିବାକୁ ବହୁତ ପସନ୍ଦ ଲାଗିଥାଏ। ଝିଅ ପିଲାମାନେ ସାଧାରଣତଃ ଭାବୁକ ସ୍ୱଭାବର ଅଟନ୍ତି। ସେମାନେ ଶୀଘ୍ର ଅନ୍ୟ ଲୋକମାନଙ୍କ କଥାରେ ଫସି ଯାଇଥାନ୍ତି ତଥା ନିଷ୍ପତ୍ତି ନେବାରେ ମଧ୍ୟ ପ୍ରାୟତଃ କନଫ୍ୟୁଜ୍ ରହିଥାନ୍ତି। ଝିଅ ପିଲାମାନଙ୍କୁ କୌଣସି ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ଆପଣ ଯଦି କୌଣସି ଆଡଭାଇସ୍ କିମ୍ବା ଉପଦେଶ ମାଗିଥାନ୍ତି, ସେମାନେ ମନେ ମନେ ନିଜକୁ ବହୁତ ସ୍ପେଶାଲ ମନେ କରିଥାନ୍ତି ଏବଂ ବହୁତ ଖୁସି ମଧ୍ୟ ହୋଇଥାନ୍ତି। ଝିଅ ପିଲାମାନେ ନିଜର ଇଚ୍ଛାକୁ କେବେ ସିଧା ସିଧା ମୁହଁରେ ନ କହି ବୁଲେଇ ବାଙ୍କେଇ ଇଶାରାରେ କହିବାକୁ ପସନ୍ଦ କରିଥାନ୍ତି। ଆଉ ମଧ୍ୟ ଠିକ୍ ସେହିପରି ସାମ୍ନା ଲୋକ ମଧ୍ୟ ସେହି କଥାଟିକୁ ବୁଝିବାର ଶକ୍ତି ରଖିଥାଉ ଏବଂ ତାକୁ ଆକଳନ କରିଥାଉ, ତାହା ସେମାନେ ଅପେକ୍ଷାରେ ରହିଥାନ୍ତି। ଝିଅ ପିଲାମାନେ ସାଧାରଣତଃ ରୋମାଣ୍ଟିକ୍ ଫିଲ୍ମ ଏବଂ ସିରିଏଲ ଦେଖିବାକୁ ବେଶୀ ଭଲ ପାଇଥାନ୍ତି। ଫିଲ୍ମ ହେଉ ଅବା କୌଣସି ସିରିଏଲର ରୋମାଣ୍ଟିକ୍ ସିନ୍ ହେଉ, ଯଦି କୌଣସି ଦୃଶ୍ୟ ତାଙ୍କୁ ଅତ୍ୟଧିକ ମାତ୍ରାରେ ପସନ୍ଦ ଆସିଥାଏ, ତେବେ ସେମାନେ ସେହି ଦୃଶ୍ୟକୁ ନିଜ ବାସ୍ତବ ଜୀବନରେ ଘଟିବା ପାଇଁ ଆଶା ରଖିଥାନ୍ତି ଏବଂ ନିଜ ସାଥୀମାନଙ୍କ ଠାରୁ ତାହା ମଧ୍ୟ ଆଶା କରିଥାନ୍ତି। ଝିଅ ପିଲାଙ୍କୁ ନକାରାତ୍ମକ, ଅର୍ଥାତ୍ ନେଗେଟିଭ କଥା ଅପେକ୍ଷା ପଜିଟିଭ ଏବଂ ରୋମାଣ୍ଟିକ କଥା କହୁଥିବା ତଥା ବୁଲେଇ ନେଉଥିବା ପୁଅମାନଙ୍କୁ ସେମାନେ ବହୁତ ବେଶୀ ପସନ୍ଦ କରିଥାନ୍ତି। ଝିଅ ପିଲାମାନେ ଶାରୀରିକ ସମ୍ପର୍କ ଅପେକ୍ଷା ଛୋଟ ଛୋଟ ମୁହୂର୍ତ୍ତମାନଙ୍କୁ ଅଧିକ ପସନ୍ଦ କରିଥାନ୍ତି ଅଥବା ଫିଲ୍ କରିଥାନ୍ତି। ନିଜ ସାଥୀମାନଙ୍କର ଛୋଟ ଛୋଟ ଗିଫ୍ଟରେ ମଧ୍ୟ ବହୁତ ଖୁସି ହୋଇଯାଇଥାନ୍ତି। ଭୁଲ ନିଜର ଥାଉ କିମ୍ବା ଅନ୍ୟର, କିନ୍ତୁ ପ୍ରଥମେ ସେମାନେ ସରି କହିବା ପାଇଁ ପସନ୍ଦ କରନ୍ତି ନାହିଁ। ତେଣୁ ସେମାନେ ସବୁବେଳେ ଆଶା ରଖିଥାନ୍ତି ଯେ ସେମାନଙ୍କୁ ପ୍ରଥମେ ସରି କୁହାଯାଉ। ପରେ ମଧ୍ୟ ସେ ନିଜ ଭୁଲକୁ ସ୍ୱୀକାର କରିଥାନ୍ତି, କିନ୍ତୁ ପ୍ରଥମେ ସେମାନେ ସରି କହିବାକୁ ପସନ୍ଦ କରିନଥାନ୍ତି। ଗୋଟେ ଝିଅଟିଏ ସବୁବେଳେ ଚାହେଁ ତାଙ୍କ ଜୀବନସାଥୀ ତାଙ୍କୁ ସବୁବେଳେ ସମ୍ମାନ ଦେଉଥାଉ, ଲୋକଙ୍କ ଭିଡ଼ ଭିତରେ ତାଙ୍କ ହାତ ଧରି ଚାଲିଥାଉ, ସମସ୍ତଙ୍କ ଆଗରେ ସ୍ପେଶାଲ ଫିଲ୍ କରାଉଥାଉ, ଦୁନିଆ ସହ ଲଢ଼ି ନିଜର ସାଥୀ ବୋଲି ସମସ୍ତଙ୍କ ଆଗରେ ଚିଲେଇ ଚିଲେଇ କହୁଥାଉ। ଏହା ଝିଅମାନଙ୍କୁ ବହୁତ ପସନ୍ଦ ହୋଇଥାଏ। I love you କହିବା ଠାରୁ I love you ଶୁଣିବା ଏବଂ ନୀରବରେ ନିଜ ସାଥୀମାନଙ୍କ କଥା ଶୁଣିବାକୁ ଝିଅ ପିଲାମାନେ ଟିକେ ବେଶୀ ପସନ୍ଦ କରିଥାନ୍ତି। ଝିଅ ପିଲାମାନଙ୍କୁ ସାଧାରଣତଃ ବେଶୀ ରୋକଠୋକ ତଥା ସନ୍ଦେହ କରୁଥିବା ବ୍ୟକ୍ତିମାନେ ପସନ୍ଦ ଆସନ୍ତି ନାହିଁ। ସେମାନେ ନିଜର ଜୀବନଶୈଳୀ ନିଜ ଇଚ୍ଛା ଅନୁସାରେ ବଞ୍ଚିବାକୁ ପସନ୍ଦ କରନ୍ତି। ସେହିଭଳି ନିଜର ପୋଷାକ ପିନ୍ଧିବା, କହିବା ଶୈଳୀ ଏବଂ ମିଶିବାର ତରିକାକୁ ମଧ୍ୟ ସେମାନେ ନିଜ ଇଚ୍ଛା ଅନୁସାରେ କରିବାକୁ ପସନ୍ଦ କରିଥାନ୍ତି। ସେମାନେ ନିଜର ବନ୍ଧୁମାନଙ୍କୁ ଅତି ସ୍ପେଶାଲ ଫିଲ୍ କରିଥାନ୍ତି। ସେମାନଙ୍କ ବନ୍ଧୁ ଚୟନରେ ହସ୍ତକ୍ଷେପ, ଅତି ମେଳାପି ଗୁଣକୁ ଯଦି ନେଇ ଆପଣ ସନ୍ଦେହ କରୁଥାନ୍ତି, ତେବେ ଏହା କରନ୍ତୁ ନାହିଁ। କାହିଁକି ନା ସେମାନେ ଏଇ ଛୋଟ ଛୋଟ କଥାରେ ହିଁ ଆପଣମାନଙ୍କ ଠାରୁ ବିଶ୍ୱାସ ଆଶା ରଖିଥାନ୍ତି। ଆପଣମାନେ ଏଇ ଛୋଟ ଛୋଟ କଥାରେ ସେମାନଙ୍କୁ ସନ୍ଦେହ କରନ୍ତୁ ନାହିଁ, ବରଂ ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ଏହା ଜଣାଇ ଦିଅନ୍ତୁ ଯେ ଯାହା ବି ହେଇଯାଉ, ଆପଣ ସେମାନଙ୍କ ସାଥିରେ ଅଛନ୍ତି। ଏହି କଥା କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ପ୍ରେମ ଜୀବନରେ କିପରି ସବୁ ରାସ୍ତା ସୁରୁଖୁରୁରେ ପାର ହୋଇପାରୁଛି। ଝିଅ ପିଲାମାନଙ୍କ ପେଟରେ କୌଣସି କଥା ବେଶୀ ସମୟ ରହେ ନାହିଁ। ତେଣୁ ସେମାନଙ୍କ ପାଖରେ ଯଦି କୌଣସି କଥା ଥାଏ, ତେବେ ସେ ତାହା ଅନ୍ୟମାନଙ୍କ ତଥା ସାଙ୍ଗମାନଙ୍କ ସହିତ ବାଣ୍ଟିବା ପାଇଁ ବହୁତ ପସନ୍ଦ କରିଥାନ୍ତି ଏବଂ ନିଜ ଦୁଃଖ ସମୟରେ ଯେଉଁ ସାଙ୍ଗ ବା ସାଥୀ ସେମାନଙ୍କ କଥା ଶୁଣିଥାଏ, ସେ ତାଙ୍କୁ ଜୀବନରେ ବହୁତ ସ୍ପେଶାଲ ବୋଲି ମନେ କରିଥାନ୍ତି। ଏହା ଥିଲା ଝିଅ ପିଲାମାନଙ୍କ ବିଷୟରେ କିଛି ରୋମାଞ୍ଚକର ତଥ୍ୟ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।